ଦେଶରେ କମିବାର ନାଁ ନେଉନି ପେଟ୍ରୋଲ ଓ ଡିଜେଲ ଦର। ଲିଟର ପିଛା 100 ଟଙ୍କା ଉପରେ ତେଲ ଦର, ଯାହା ଖାଉଟିଙ୍କ ପକେଟ ଉପରେ ସିଧା ସଳଖ ପ୍ରଭାବ ପକାଉଛି। ଦର ବୃଦ୍ଧିକୁ ନେଇ ଗ୍ରାହକ ଅସନ୍ତୋଷ। ତୈଳ ଦର ଏବେ ଚିନ୍ତାର କାରଣ ପାଲଟିଥିବା ବେଳେ ସରକାରୀ ତେଲ କମ୍ପାନୀଗୁଡ଼ିକ ମାଲିମାଲ ହେବାରେ ଲାଗିଛନ୍ତି। ସାମ୍ନାକୁ ଆସିଛି ତୈଳ କମ୍ପାନୀଗୁଡ଼ିକର ଲୁଚା ଛପା ଖେଳ। ପୂର୍ବରୁ ପେଟ୍ରୋଲ ଏବଂ ଡିଜେଲ ବିକ୍ରି କରି ରାଷ୍ଟ୍ରାୟତ୍ତ କମ୍ପାନୀଗୁଡ଼ିକ କ୍ଷତିର ଶିକାର ହୋଇଥିଲେ ଏବଂ ଏବେ ସରକାରୀ ତୈଳ କମ୍ପାନୀଗୁଡ଼ିକ ମୁନାଫା କମାଇବାରେ ବ୍ୟସ୍ତ। ଏହି କମ୍ପାନୀଗୁଡ଼ିକର ଲାଭ ଏବେ 1 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଲାଣି। ଲିଟର ପିଛା 10 ଟଙ୍କା ଲାଭରେ ବିକ୍ରି ହେଉଛି ପେଟ୍ରୋଲ। ଗତ 1 ବର୍ଷ ହେବ ତୈଳ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଗ୍ରାହକଙ୍କ ପାଇଁ ତୈଳ ଦରରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେତେବେଳେ କମ୍ପାନୀଗୁଡ଼ିକ କିପରି ଲାଭବାନ ହୁଅନ୍ତି? କହି ରଖୁଛୁ, ଯେତେବେଳେ ତୈଳ ମୂଲ୍ୟ କ୍ରମାଗତ ଭାବେ ବୃଦ୍ଧି ପାଉଥିଲା, କମ୍ପାନୀଗୁଡ଼ିକ ଯୁକ୍ତି ବାଢ଼ିଥିଲେ ଯେ ସେମାନଙ୍କର କ୍ଷତି ହେଉଛି। ବର୍ତ୍ତମାନ ଏହି କମ୍ପାନୀଗୁଡ଼ିକରେ କ୍ଷତି ଭରଣା ହୋଇସାରିଛି ଏବଂ ସେମାନେ ଏହି କ୍ଷତିରୁ ଏବେ ଲାଭବାନ ହେଉଛନ୍ତି। ରେଟିଂ ଏଜେନ୍ସି କ୍ରିଷ୍ଣାଲ ରିପୋର୍ଟ ଅନୁଯାୟୀ ଦେଶର ବଡ଼ ବଡ଼ ତୈଳ କମ୍ପାନୀଗୁଡ଼ିକର ଲାଭ ଚଳିତ ଆର୍ଥିକ ବର୍ଷରେ 1 ଲକ୍ଷ କୋଟି ଅତିକ୍ରମ କରିଯିବ। 2017-2022 ବର୍ଷ ମଧ୍ୟରେ ଏହି ତୈଳ କମ୍ପାନୀଗୁଡ଼ିକର ହାରାହାରି ରୋଜଗାର 60,000 କୋଟି ଟଙ୍କା ରହିଥିଲା। ଏହି କମ୍ପାନୀଗୁଡ଼ିକର ଆୟ ଗତ ବର୍ଷ 33,000 ଟଙ୍କାକୁ ହ୍ରାସ ପାଇଥିଲା। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କ୍ରମାଗତ ଭାବେ ହ୍ରାସ ପାଇବା ପରେ ସରକାରୀ ତୈଳ କମ୍ପାନୀଗୁଡ଼ିକରେ ଦରରେ କୌଣସି ପରିବର୍ତ୍ତନ କରୁନାହାନ୍ତି କାହିଁକି? ଏହାର ଫଳସ୍ୱରୂପ ବର୍ତ୍ତମାନ ପେଟ୍ରୋଲ ଲିଟର ପିଛା 103.37 ଟଙ୍କା ଏବଂ ଡିଜେଲ 94.36 ଟଙ୍କାରେ ସ୍ଥିର ରହିଛି। ତୈଳ ଦର କମୁନଥିବାରୁ ଏହାର ପ୍ରଭାବ ବଜାର ଉପରେ ପଡୁଛି। ଅପରପକ୍ଷରେ ତୈଳ କମ୍ପାନୀଗୁଡ଼ିକ ଦର ହ୍ରାସ କରୁନଥିବାରୁ ଦେଶରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ମଧ୍ୟ ଆକାଶଛୁଆଁ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା, ଓଡ଼ିଶା।